ପ୍ରେମର ସଂଜ୍ଞା କ'ଣ? ପ୍ରେମ କ'ଣ ବାସ୍ତବରେ ସ୍ୱର୍ଗ ସୁଖ ଦେଇଥାଏ? ପ୍ରେମର ସଂଜ୍ଞା ଖୋଜୁଥିବା ମଣିଷଙ୍କ ପାଇଁ ପ୍ରେମର ପଥିକ ସାଜିଥିବା ଦୁଇ ଦିବ୍ୟାଙ୍ଗଙ୍କ ନିଆରା ପ୍ରେମ କାହାଣୀ ଏବେ ଉଦାହରଣ ପାଲଟିଛି। ଭଦ୍ରକ କାଳୀପୂଜାରେ ହୁଏ ପ୍ରଥମ ଦେଖା, ସେଇ ଖିଲିଖିଲି ହସରୁ ଆରମ୍ଭ ହୁଏ ପ୍ରେମ। ସୋର ଥାନା କୁଢ଼େଇ ଗ୍ରାମର ଜିତେନ୍ଦ୍ର ବେହେରା ନିଜ ସାଙ୍ଗମାନଙ୍କ ସହ ଭଦ୍ରକ କାଳୀପୂଜା ଦେଖିବା ପାଇଁ ଯାଇଥିବା ବେଳେ ଭେଟ ହୁଏ ସୁଦୂର ଖୋର୍ଦ୍ଧାରୁ କାଳୀପୂଜା ବୁଲିବାକୁ ଆସିଥିବା ଲିଲି ବିଶ୍ୱାଳଙ୍କ ସହ। ଫୋନ୍ ନମ୍ବର ଦେବା ନେବା ପରେ ଆରମ୍ଭ ହୋଇଥିଲା କଥାବାର୍ତ୍ତା। ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଲା ପ୍ରେମ ସମ୍ପର୍କ। ଜିତେନ୍ଦ୍ର ନିଜ ତରଫରୁ ଲିଲିଙ୍କୁ ବିବାହ କରିବାକୁ ପ୍ରସ୍ତାବ ଦେଇଥିଲେ ଆଉ ଲିଲି ମଧ୍ୟ ସହମତି ଜଣାଇଥିଲେ। ଉଭୟ ଜିତେନ୍ଦ୍ର ଓ ଲିଲି ଦୁନିଆକୁ ଠିକ୍ ଭାବରେ ଦେଖିନାହାନ୍ତି। ଉଭୟ 95% ଦେଖିପାରନ୍ତି ନାହିଁ। ଦୁଇ ପ୍ରେମ ପକ୍ଷୀ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ହୃଦୟରୁ ଭଲ ପାଇବା ଦୁହିଙ୍କୁ ବିବାହ ବନ୍ଧନରେ ବାନ୍ଧି ଦେଇଛି। ସାଙ୍ଗସାଥିରୁ ନମ୍ବର ଆଣି କଲ୍ କଥା ହେଇକି ଭଲ ପାଇବା ହେଇଛି ଆଉ। କେମିତି ଜାଣିଲ ତାଙ୍କୁ କେମିତି କ'ଣ? ସେ ସାଙ୍ଗ ଅଛନ୍ତି ବା ସାଙ୍ଗଙ୍କର ସାଙ୍ଗ ସିଏ। ଆଚ୍ଛା। ବର୍ଷେ ଆଗରୁ ଦେଖା ହେଲା ଭଦ୍ରକରେ। ଆଚ୍ଛା। ଦେଖା ହେଇକି ନମ୍ବର ଆଣି କଲ୍ କଥା ହେଉଛି ଆଉ। ସମସ୍ତେ ଖୁସି ଅଛନ୍ତି। କେମିତି ବିବାହ ଆପଣଙ୍କୁ କେତେ ପରସେଣ୍ଟ ଦେଖାହେଉଛି? କେତେ ପରସେଣ୍ଟ? 95% ଅଫ୍ ଅଛି, 5% ଦେଖାହେଉଛି। ଭଦ୍ରକରେ ଦେଖା ହେଲା, ଭଦ୍ରକ ଯାତ୍ରା ଥିଲା, ସେଇଠୁ ଦେଖା ସାକ୍ଷାତ ହେଲା। ସେଠି ସାଙ୍ଗ ପିଲା ଅଛନ୍ତି ନା, ସାଙ୍ଗ ପିଲାରେ ମୁଁ ଆସିଥିଲି ଯାତ୍ରା, ସେଠୁ ତାଙ୍କୁ ଦେଖା ହେଲା। ଫୋନ୍ରେ କଥା ହେଲୁ। ବର୍ଷେ। ଉଭୟଙ୍କ ଭଲ ପାଇବା ଏତେ ନିବିଡ଼ ଥିଲା, ହେଲେ ଲିଲିଙ୍କ ପରିବାର ଲୋକେ ସହମତି ଜଣାଇନଥିଲେ। ମାତ୍ର ଜିତେନ୍ଦ୍ରଙ୍କ ବାପା କରୁଣାକର ବେହେରା ଉଭୟଙ୍କ ବିବାହ କରାଇଛନ୍ତି। ପରିବାର ଲୋକେ ଏବଂ ବନ୍ଧୁ ପରିଜନଙ୍କ ଉପସ୍ଥିତିରେ ବୈଦିକ ରୀତିନୀତିରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଲିଲି ଜିତେନ୍ଦ୍ର। ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ହୋମନିଆ ଆଗରେ ହାତକୁ ହାତ ଛନ୍ଦି ସାତ ଜନ୍ମ ପାଇଁ ସାଥୀ ହୋଇ ରହିବା ପାଇଁ ପ୍ରତିଜ୍ଞା କରିଛନ୍ତି ଦୁଇ ଦିବ୍ୟାଙ୍ଗ। ଏଇ ସାଙ୍ଗସାଥି ନେଇକି ମନ୍ଦିର କାଳୀପୂଜାର ଦେଖା ସାକ୍ଷାତ ହେଇଥିଲା ଆଉ ଫୋନର ଯୋଗାଯୋଗ ହେଇକି ସାଙ୍ଗସାଥି ବନ୍ଧୁବାନ୍ଧବ ନେଇକି ହେଇଗଲା। ଭଲ ଦେଖା ତ ହଉ ନାହିଁ, ସେ ଯାହା ଅଳ୍ପ ଦେଖା। ମୁଁ ଆଜ୍ଞା ଆପଣଙ୍କର ମୋ ଭଣଜାକୁ କେହି ଝିଅ ତ ଦେବା କଥା ନଥିଲା, ସେ ତାଙ୍କର ଭଲ ପାଇକି ଗୋଟେ ଭଲ ପାଇକି ଝିଅ ତୁ ଘିନି ଆସିଛି ଆଉ ଆମେ ସେଥିରେ ମଞ୍ଜୁର ହେଇଯାଇଛୁ ଆଉ। ମାନେ ଭଣଜା ବି ବିକଳାଙ୍ଗ, ଭାଣିଜୀବ ବି ସେ ବିକଳାଙ୍ଗ, ସେଥିପାଇଁ ଆମେ କହିଲୁ ଯାହା ଯାହା ହେଇଛି ଭଲ ହେଇଛି। ତାଙ୍କର ଗୋଟେ ବର୍ଷ ଆଗରୁ ଭଲ ପାଇବା ହେଲା ଆଉ ଏବେ ତାଙ୍କର ବାହାର ଚାଲିଛି ଆଉ। ସୋରରୁ ଗୟାଧର ସାହୁଙ୍କ ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।